ଏବେ ଲୁଣ ବାଦାମ ସାଙ୍ଗରେ ଦେଇଛି। କଣ ଦେଇଥିଲେ ଟିକେ ଆସ କିଏ ଖାଇବ ଲୁଣ ପଡ଼ିଗଲା ୱାଓ ଜିରା ଗୁଣ୍ଡ ଟିକେ ପକେଇବେ ଖରାରେ କଲେକ୍ସନ୍ ସାରିକି ଏ ଯେଉଁ ମଜା ତରଭୁଜର ଗୋଟେ ପରେ 4 କିଲୋଟେ ଆସିଥିଲା ଲାଇଭ୍ କରିବା ଦେବାଶିଷ ଦେଖିବ ହେଲା ଜମା ଖାଇବେ ଜମା ଖାଇବେନି ସେଇଟା ଖାଇଦେବି ମୁଁ ଗୋଟେ ଖାଏନି ଥଣ୍ଡା ବୋଲି ମୁଁ ଖାଇବି ମାନେ ଥଣ୍ଡା ହେଇଯିବ ମୋତେ ମୁଁ ଏବେ ଆହୁରି ଖାଉଛି ଟିକେ ବଡ଼ ହେଲା ପରେ ଖାଉଛି ଶ୍ୱାସ ଅଛି ନା ଏଇଟା ଭଲ ଆଉ ଗୋଟେ ସେ ଯୋଉ ନାହିଁ